କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଲକଡାଉନ ସମୟର ସମଗ୍ରତା ଓ ମାସ୍କ ପିନ୍ଧିବା ଉପରେ ଗୁରୁତ୍ୱ ଦେଉଥିବା ବେଳେ ବୈପାରିଗୁଡ଼ା ବ୍ଲକର କଲର ପଞ୍ଚାୟତର କିଓସ୍କୋ ବ୍ୟାଙ୍କ ଦ୍ୱାରା ଗ୍ରାହକମାନଙ୍କୁ ମାସ୍କ ବଣ୍ଟନ କରାଯାଇଥିବା ଜଣାପଡ଼ିଛି। କହିବାକୁ ଗଲେ ସହରର ବ୍ୟାଙ୍କ ତୁଳନାରେ ଗ୍ରାମାଞ୍ଚଳରେ ରହିଥିବା କିଓସ୍କୋ ବ୍ୟାଙ୍କଗୁଡ଼ିକ ସରକାରୀ ନିୟମ ମାନି ଗ୍ରାହକମାନଙ୍କୁ ସମଦୂରତାରେ ଠିଆ କରିବା ସହ ଯେଉଁମାନେ ମାସ୍କ ପିନ୍ଧି ନାହାନ୍ତି ସେମାନଙ୍କୁ ମାସ୍କ ପ୍ରଦାନ କରିଛି କିଓସ୍କୋ ବ୍ୟାଙ୍କର ପରିଚାଳକ ବିଭୂତି କୁମାର ରାଉତ। ସେହିପରି ଭାବେ ବ୍ୟାଙ୍କ ଭିତରେ ପ୍ରବେଶ କରୁଥିବା ଗ୍ରାହକମାନଙ୍କୁ ହାତ ଧୋଇ ବ୍ୟାଙ୍କ ଭିତରକୁ ପ୍ରବେଶ କରୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ଏହି କିଓସ୍କୋ ବ୍ୟାଙ୍କଠାରୁ ସମଦୂରତା ଦେଖି ଅନ୍ୟ ବ୍ୟାଙ୍କଗୁଡ଼ିକ କିଛି ଶିଖିବା ଦରକାର ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ରାମଗିରି କିଓସ୍କୋ ବ୍ୟାଙ୍କଠାରେ ମଧ୍ୟ ନରେନ୍ଦ୍ର ଗୌଡ଼ ଗ୍ରାହକମାନଙ୍କୁ ସମଦୂରତା ରକ୍ଷା କରିବା ସହ ବ୍ୟାଙ୍କ ଭିତରକୁ ପ୍ରବେଶ କରିବା ବେଳକୁ ହାତ ଧୋଇ ପ୍ରବେଶ କରୁଥିବାର ଦେଖିବାକୁ ମିଳିଛି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଉତ୍କଳ ଖବର।